ନମସ୍କାର ଜୟ ଜଗନ୍ନାଥ, ମୁଁ ସୁଜିତ ସାଇନା ମୋଟର୍ସରୁ। ଆଜି ବି ଗୋଟେ ଦମଦାର କଣ୍ଡିସନର ଗାଡ଼ି ନେଇକି ଆସୁଛି। ଆପଣ ଜାଣିପାରୁଥିବେ ପଛପଟେ ଯେଉଁ ଗାଡ଼ି ସବୁ ଅଛି ପାଖାପାଖି ସେଲ୍ ଆଉଟ୍ ହୋଇଗଲାଣି, ମାନେ ଆପଣମାନଙ୍କର ଏତେ ଭଲ ପାଇବା ଏତେ ବିଶ୍ୱାସ ଅଛି ସାଇନା ମୋଟର୍ସରେ। ଆମର ଫୁଲ୍ ଭିଡ଼ିଓ ପଡ଼ିଲା, ପାଖାପାଖି 10ଟା କି 12ଟା ଗାଡ଼ି ଅଲରେଡ଼ି ସେଲ୍ ହୋଇଗଲାଣି। ଆଉ ଏବେ ଯେଉଁ ଡିଜାୟାର୍ଟା ଅଛି ସେ ଡିଜାୟାର୍ ବିଷୟରେ ଆମେ କଥା ହେବା। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ୍ରେ ନୂଆ ଅଛନ୍ତି ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର୍ ଡେଫିନେଟଲି କରନ୍ତୁ, ଆଉ ଆପଣଙ୍କ ମୂଲ୍ୟବାନ କମେଣ୍ଟ ଦେବାକୁ ଯେମିତି ଜମା ବି ଭୁଲିବେନି। ଯଦି ଆପଣ ଆମ ଲୋକେସନ୍କୁ ଆସିବାକୁ ଚାହୁଁଛନ୍ତି, ଆମ ଲୋକେସନ୍ ହେଉଛି ତମାଣ୍ଡ ଭୁବନେଶ୍ୱର। ଯଦି ଆପଣ ଖଣ୍ଡଗିରି ସାଇଟ୍ରୁ ଆସିଥିବେ ଅପୋଜିଟ୍ରେ ରହିବ ଡିସି ବ୍ୟାଙ୍କ, ଯଦି ଖୋର୍ଦ୍ଧା ସାଇଟ୍ରେ ଆସିଥିବ ତାହେଲେ ସାଇଟ୍ରେ ଗୋଟେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ୍ ପମ୍ପ ଆଉ ଗୋଟେ ଲକ୍ଷ୍ମୀ ନାରାୟଣ ଟେମ୍ପୁଲ୍ ରହିବ। ତଥାପି ଯଦି ନ ଜାଣିପାରୁଛନ୍ତି ଗୁଗୁଲ୍ ମ୍ୟାପ୍ରେ ସର୍ଚ୍ଚ କରିଦେବେ ସାଇନା ମୋଟର୍ସ, ଏକ୍ଜାକ୍ଟଲି ଲୋକେସନ୍ ଆସି ପହଞ୍ଚିବେ। ତଳେ ସବୁବେଳେ ନମ୍ବର୍ ଆସୁଛି, ନମ୍ବର୍ରେ କଲ୍ କରିକି ବି ଆସିଯାଇ ପହଞ୍ଚି ପାରିବେ। ଆପଣ ଯେଉଁ ଅପେକ୍ଷା କରିଥିଲେ କି ସୁଜିତ ଭାଇ ସ୍ୱିଫ୍ଟ ଡିଜାୟାର ଗୋଟେ ଆଣନ୍ତୁ, ଭଲ କଣ୍ଡିସନରେ ହେଇଥିବ, ପ୍ରାଇଭେଟ୍ ୟୁଜ୍ ହେଇଥିବ, ସ୍ୱିଫ୍ଟ ଡିଜାୟାର ଆଣନ୍ତୁ। ଆଉ ମୁଁ ସେଇ ଟାଇପ୍ର ଗାଡ଼ି ନେଇକି ଆସିଛି। ଅଲରେଡ଼ି 2-3ଟା ସ୍ୱିଫ୍ଟ ଆସିଥିଲା, ଡିଜାୟାର ଆସିଥିଲା, ସେଲ୍ ହେଇଯାଇଥିଲା। ଏବେ ବି ଯେଉଁ ଗାଡ଼ିଟା ଅଛି ଆସନ୍ତୁ ଦେଖିବା ସେଇ ଗାଡ଼ିଟା। ଗାଡ଼ିଟା A1 କଣ୍ଡିସନରେ ଅଛି। A1 ମୁଁ ସବୁବେଳେ ଏଇଥିପାଇଁ କହେ କାରଣ ଗାଡ଼ି ଯେତେବେଳେ ଗାଡ଼ି ଆମେ କଷ୍ଟମର୍ଠୁ ଉଠାଇବାକୁ ଯାଉ ମୁଁ ନିଜେ ଯାଏ, ଆଉ ଗାଡ଼ି ମୁଁ ଭଲସେ ଟେଷ୍ଟ ଡ୍ରାଇଭ୍ ନିଏ, ଆଉ ଗାଡ଼ିର ଯାହା ଛୋଟ ମୋଟ କାମ ଥାଏ ମୁଁ ସେଗୁଡ଼ା ଦେଖେ। ଯଦି ଆକ୍ସିଡେଣ୍ଟାଲ୍ ହେଇଥିବ ମୁଁ ସେଇଠୁ ବରଂ ଫେରି ଆସିବି, କିନ୍ତୁ ଗାଡ଼ି ମୁଁ ଜମା ବି ଆଣିବି ନାହିଁ। ଆଉ ଗାଡ଼ିର ନମ୍ବର ଅଛି OD11X4428। ଆଉ ଗାଡ଼ି ଆପଣଙ୍କର ବାରିପଦା ରେଜିଷ୍ଟ୍ରେସନ୍ ଅଛି, ଆଉ ଆପଣଙ୍କର ହ୍ୱାଇଟ୍ କଲର୍ରେ ଗାଡ଼ି ଆସିଯିବ। ଗାଡ଼ି ଲେଫ୍ଟ ସାଇଡ଼୍ ଯଦି ଆସିବା, ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ ଟାୟାର୍ର କଣ୍ଡିସନ୍ ଯାହା ଅଛି। ଆମକୁ କହି ରଖେ ଗାଡ଼ି 2021ର ଗାଡ଼ି ଅଛି, ଆଉ ଡିଜାୟାର VXL ଆପଣ ପାଇବେ, ଫାଷ୍ଟ ଓନର୍ରେ ପାଇବେ। 59,000 ଚାଲିଛି, 69,489 ଚାଲିଛି, 59,489 କିଲୋମିଟର ଚାଲିଛି। ଲେଫ୍ଟ ସାଇଡ଼୍ ଟାୟାର ଯାହା ଅଛି ଆଭରେଜ୍ ଅଛି ଆଜ୍ଞା, ଆପଣ ନେଲେ ଆପଣ ପାଖାପାଖି ସେ 5,000 ପାଖାପାଖି ଗାଡ଼ି ଚଲାଇ ପାରିବେ ଲେଫ୍ଟ ସାଇଡ଼୍ର ଟାୟାର କଣ୍ଡିସନ୍ ଯାହା ଅଛି। ଆଉ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ କେଉଁଠି ଡେଣ୍ଟ ପେଣ୍ଟ କିଛି ବି ନାହିଁ, ଆପଣ ଚାହିଁଲେ ଗାଡ଼ି ନେଲା ପରେ ଆପଣ କ୍ରୋମ୍ ଫିନିଶ୍ ବି କରିପାରିବେ। ଆଉ ଲେଫ୍ଟ ସାଇଡ଼୍ରେ ଯଦି ଟାୟାର ଦେଖିବା, ମାନେ ପଛ ଟାୟାର ଦେଖିବା, ପଛ ଟାୟାର ବି ଆଭରେଜ୍ ଅଛି, ସେଇ 5,000-6,000 କିଲୋମିଟର ଚାଲିପାରିବ। ଆଉ ଏଇଟା ଆପଣଙ୍କ ପେଟ୍ରୋଲରେ ପାଇଯିବେ। ଯଦି ବ୍ୟାକ୍ ସାଇଡ଼୍କୁ ଆସିବା, ବ୍ୟାକ୍ ସାଇଡ଼୍ରେ ଆପଣଙ୍କ ମାରୁତିର ଲୋଗୋ ପାଇଯିବେ, ଡିଜାୟାର ଲେଖା ପାଇଯିବେ। ଆଉ ଏଇଟା ନୂଆ ମଡ଼େଲ ଡିଜାୟାର, ଏବେ ଯେଉଁ ଡିଜାୟାର ଆସୁଛି ସେଇଟା ନୂଆ ମଡ଼େଲ ଡିଜାୟାର ଆସିଯାଉଛି। 2020 ପରଠୁ ନୂଆ ମଡ଼େଲର ଡିଜାୟାର ଆସିଗଲା ମାର୍କେଟକୁ। ଆଉ ଗାଡ଼ିର ବ୍ୟାକ୍ ସାଇଡ଼୍ ବି ବହୁତ ହି ଭଲ ଅଛି। ଆମେ ଯଦି ଷ୍ଟେପିନ୍କୁ ଯିବା, ଗାଡ଼ିର ଷ୍ଟେପିନ୍ର କଣ୍ଡିସନ୍ କେମିତି କ'ଣ ଅଛି, ତା ପୂର୍ବରୁ ଆମେ ବୁଟ୍ ସ୍ପେସ୍ ଦେଖିଦେବା। ବୁଟ୍ ସ୍ପେସ୍ ଯାହା ଅଛି ଆପଣ 3 ଲଗେଜ୍ ଆରାମସେ ଆପଣ କ୍ୟାରି କରିକି ଯାଇପାରିବେ। ଆଉ ଯଦି ଆପଣ ଆମେ ଦେଖିବା, ଯଦି ଷ୍ଟେପିନ୍ର କଣ୍ଡିସନ୍ ଯାହା ଅଛି 20,000 ଚାଲିବ, ତା ମାନେ ଷ୍ଟେପିନ୍ର କଣ୍ଡିସନ୍ ଭଲ ଅଛି। ଆଉ ଆପଣ ଜାଣିଥିବେ 59,000 ଚାଲିଯାଇଛି, ମାନେ କମ୍ପାନୀ ଟାୟାର ଲାଗିଛି, ଯେହେତୁ ଆପଣ ଗାଡ଼ି କିଛି ଟାୟାର ଚେଞ୍ଜ ହେଇନି, ଏଇଟା କମ୍ପାନୀ ଟାୟାର ଲାଗିଛି। ରାଇଟ୍ ସାଇଡ଼୍କୁ ଯଦି ଆସିବା, ରାଇଟ୍ ସାଇଡ଼୍ରେ ବି ପଛପଟେ ବି ଦେଖନ୍ତୁ କେଉଁଠି ଡେଣ୍ଟ ପେଣ୍ଟ ସ୍କ୍ରାଚ୍ କିଛି ନାହିଁ। ଆଉ ରାଇଟ୍ ସାଇଡ଼୍କୁ ଯଦି ଆସିବା, ରାଇଟ୍ ସାଇଡ଼୍ର ଟାୟାର ଯେଉଁ କଣ୍ଡିସନ୍ ଯାହା ଅଛି ସେ ବି ସେଇ 6,000-7,000 ଚାଲିପାରିବ। ଓଭରଅଲି ଦେଖିବାକୁ ଗଲେ ସବୁଯାକ କମ୍ପାନୀ ଟାୟାର ଲଗାଇଛି, କିଛି ବି ଚେଞ୍ଜ ହେଇନି ଟାୟାର। ଆଉ ରାଇଟ୍ ସାଇଡ଼୍ରେ ବି କେଉଁଠି ଡେଣ୍ଟ ପେଣ୍ଟ ସ୍କ୍ରାଚ୍ କିଛି ବି ନାହିଁ, ଯେ ଜଷ୍ଟ ବର୍ଷା ହେଇଛି ଗାଡ଼ି, ଗାଡ଼ି ପୋଛା ବି ହେଇନି, ସେଥିପାଇଁ କି ଆପଣଙ୍କୁ ହୁଏତ ଟିକେ ଦାଗ ସବୁ ଦେଖାଯାଉଥିବ, ଏଇଟା ବର୍ଷା ଦାଗ ଗୁଡ଼ା ରହିଯାଇଛି। ଆଉ ଯଦି ଆପଣଙ୍କ ରାଇଟ୍ ସାଇଡ଼୍ର ଫ୍ରଣ୍ଟ ଟାୟାର ଦେଖିବେ, ଟାୟାର କଣ୍ଡିସନ୍ ଯାହା ବି ଅଛି ସେ ବି 6,000 ପାଖାପାଖି ଚାଲିପାରିବ। ଓଭରଅଲି ମୁଁ କହିବି ଉପରେ ବି ଦେଖେଇ ଦେବା ପାଇଁ କି, ରୁଫ୍ ଉପରେ ଦେଖିବା ପାଇଁ କି କେଉଁଠି ଡେଣ୍ଟ ପେଣ୍ଟ କିଛି ଅଛି କି କ'ଣ, ସେମିତି କିଛି ନାହିଁ। କାରଣ ହ୍ୱାଇଟ୍ କଲର୍ ଗାଡ଼ି ଯଦି ଗୋଟେ ଛୋଟ ସ୍କ୍ରାଚ୍ ବି ରହିଯିବ ନା, ପୁରା ଜଣାପଡ଼ିବ ଛୋଟ ସ୍କ୍ରାଚ୍। ଆଉ ହ୍ୱାଇଟ୍ କଲର୍ ଗାଡ଼ିରେ ଯଦି ଛୋଟ ଛୋଟ ସ୍କ୍ରାଚ୍ ଯଦି ଆମେ କଲର୍ ବି କରିବା ନା, ସେ ଟୋଟାଲ୍ ଜଣାପଡ଼ିବ, ସେଥିପାଇଁ ଗୋଟେ ପ୍ୟାନେଲ୍କୁ କଲର୍ କରିବାକୁ ପଡ଼ିବ। ଆଉ ମୁଁ ବିଶେଷ କରିକି ହ୍ୱାଇଟ୍ ଗାଡ଼ି ଉଠାଇଲା ବେଳେ ଏଇ ଛୋଟ ଛୋଟ ଜିନିଷକୁ ମୁଁ ମାର୍କ କରିକି ଉଠାଏ, କାରଣ ଛୋଟ ଛୋଟ ମାନେ ସ୍କ୍ରାଚ୍ ପାଇଁ କି ଟୋଟାଲ୍ ପ୍ୟାନେଲ୍ଟାକୁ କଲର୍ କରିବାକୁ ପଡ଼ିବ। ଆଉ ମୋତେ ଭଲ ବି ଲାଗେନି ଗୋଟେ ଗାଡ଼ି ଆଣିସାରିଲା ପରେ ତାକୁ ରିପେଣ୍ଟ କରିବା ପାଇଁ କି ଛୋଟ ସ୍କ୍ରାଚ୍ ପାଇଁ ତାକୁ ଗୋଟେ ରିପେଣ୍ଟ କରିବା ପାଇଁ କି। ପ୍ରାୟ ଗାଡ଼ି ଦେଖିବେ ମୋ ପାଖରେ ଛୋଟ ମୋଟ ଯେଉଁ ସ୍କ୍ରାଚ୍ ଥାଏ, ଯେଉଁ ଭାଇମାନେ ଗାଡ଼ି ନିଅନ୍ତି ମୁଁ ତାଙ୍କୁ ସେ ଛୋଟ ମୋଟ ସ୍କ୍ରାଚ୍ ଥାଉ, କାହିଁ ତାକୁ କଲର୍ କରିବେ? ଆପଣ ଚଲାଇଲା ପରେ ଯଦି କେଉଁଠି ସ୍କ୍ରାଚ୍ ହେଲା, ପୁଣି ସେ ଜାଗାରେ ଟିକେ ବଡ଼ ସ୍କ୍ରାଚ୍ ହେଲା କି କ'ଣ, ସେତେବେଳେ ଆପଣ କଲର୍ କରିବେ, ସେତେବେଳେ ସାଇନା ମୋଟର୍ସକୁ ଆସିବେ। ଆମର ୱାଟ୍ସଆପ୍ରେ 10% ଡିସ୍କାଉଣ୍ଟ ରହୁଛି, ଯେକୌଣସି କାମ ବି କରନ୍ତୁ ଆପଣ 10% ଡିସ୍କାଉଣ୍ଟ ରହୁଛି, ସେଇଟା ମୁଁ କରିକି ଆପଣଙ୍କୁ ଦେଇଦେବି। ତ ଓଭରଅଲି ବାହାରୁ ଯାହା ଦେଖିଲେ ଗାଡ଼ିର କଣ୍ଡିସନ୍ ଭଲ ଅଛି। ଯଦି ଆମେ ଭିତରକୁ ଯିବା, ଇଣ୍ଟେରିୟର ଯଦି ଦେଖିବା, ଇଣ୍ଟେରିୟର ଦେଖନ୍ତୁ, ଇଣ୍ଟେରିୟର ବହୁତ ହି ଭଲ ଅଛି। ଆପଣଙ୍କର ସିଟ୍ କଣ୍ଡିସନ୍ ବି ଦେଖନ୍ତୁ, ସିଟ୍ କଭର୍ କଷ୍ଟମର୍ ନୂଆ ପକାଇକି ଦେଇଛନ୍ତି। ମୁଁ କହିବିନି କି ଆମେ ଆଣିକି ସିଟ୍ କଭର୍ ପକାଇଛୁ, ଯେଉଁଟା ସତ ଆଜ୍ଞା ସେଇଟା ମୁଁ ଆପଣଙ୍କୁ କହିବି। ତ ସିଟ୍ର କଣ୍ଡିସନ୍ ଦେଖନ୍ତୁ ଭଲ ଅଛି। ଆପଣଙ୍କର ଏଠି 4ଯାକ ପାୱାର ୱିଣ୍ଡୋ ପାଇଯିବେ, ବଟନ୍ ପାଇଯିବେ, ସେଣ୍ଟ୍ରାଲ୍ ଲକ୍ ସିଷ୍ଟମ୍ ପାଇଯିବେ, ମିରର୍ ଆଡ଼ଜଷ୍ଟମେଣ୍ଟ ଏଠି ବି ପାଇଯିବେ। ଆଉ ଆପଣଙ୍କ ଯଦି ଗାଡ଼ି ଉପରେ କହୁଛନ୍ତି, ଗାଡ଼ିର ସେଫ୍ଟି ଜୋନ୍ରେ ଆପଣ ଏୟାର୍ ବ୍ୟାଗ୍ ପାଇଯିବେ, ଆଉ ଆପଣଙ୍କର ABS ପାଇଯିବେ, ସିଟ୍ ବେଲ୍ଟ ପାଇଯିବେ। ଓଭରଅଲି ଏୟାର୍ ବ୍ୟାଗ୍ଟା ନେସେସରୀ, କାରଣ ମୁଁ କହେ
ଯେତେବେଳେ ବି ଗୋଟେ ଗାଡ଼ି ନେଉଛନ୍ତି ଆଗ ଏୟାର ବ୍ୟାଗ୍ ଦେଖନ୍ତୁ, ସେଫ୍ଟିଟା ଆଗ ନିହାତି ଥିବା ଦରକାର। ଆଉ ମାରୁତି ସେଫ୍ଟିରେ ମୁଁ କହିବିନି ଯେ ବେଷ୍ଟ ସେଫ୍ଟିରେ, ସେମିତି ନାହିଁ, କିନ୍ତୁ ଓଭରଅଲି ମାରୁତି ସେଫ୍ଟିରେ ଯେତିକି ବି ଅଛି ଭଲ ବି ଅଛି ଗାଡ଼ିର, ମାନେ ସେଫ୍ଟି ରେଟିଂ ଭଲ ବି ଅଛି। ଆଉ ଆପଣଙ୍କର ବଡ଼ି ଷ୍ଟ୍ରକ୍ଚର୍ ବି ବହୁତ ଭଲ ଡିଜାଇନ୍ର, ଆଉ ଗାଡ଼ି କଣ୍ଡିସନ୍ ଦେଖିଦେଲେ ଇଣ୍ଟେରିୟର୍ର ଠିକ୍ଠାକ୍ ଅଛି। ଆଉ ଆପଣଙ୍କର ଏଥିରେ ନର୍ମାଲ୍ ଡିସପ୍ଲେ ଆସିବ, ଡିସପ୍ଲେ ତ ଆସିବନି, ନର୍ମାଲ୍ ମ୍ୟୁଜ୍ ପାଇଁ ସିଷ୍ଟମ୍ ଆସିଯିବ। ଯେହେତୁ ZXI ପ୍ଲସ୍ ହେଇଥିଲେ ଏଠାରେ ଆପଣଙ୍କର ଡିସପ୍ଲେ ଆସିଥାନ୍ତା। ଆଉ ଯଦି ଆପଣ ବ୍ୟାକ୍ ସାଇଡ଼୍କୁ ଯିବା, ବ୍ୟାକ୍ ସାଇଡ଼୍ରେ ଯଦି ଦେଖିବା ଲେଗ୍ ସ୍ପେସ୍ କେତେ କ'ଣ ଅଛି, ଲେଗ୍ ସ୍ପେସ୍ ବହୁତ ଭଲ ରହିବ ଆପଣଙ୍କର। ଆଉ ଆର୍ମ ରେଷ୍ଟ ବି ପାଇଯିବେ, ଆପଣ ଆରାମସେ ପଛରେ ତିନି ଜଣ ବସିକି ଯାଇପାରିବେ। ଯଦି ମୋ ଭଳିଆ ଲୋକ ହେଇଥିବେ ତାହେଲେ ଦୁଇ ଜଣ ବସିକି ଯିବେ, ତାହେଲେ ଆରାମସେ ଆପଣ କମ୍ଫର୍ଟେବୁଲ ବସିକି ଯାଇପାରିବେ। ରିୟର୍ ଏସି ବି ଆପଣ ପାଇଯିବେ, ରିୟର୍ ଏସି ଭ୍ୟାନ୍ ବି ଅଛି, ରିୟର୍ ଏସି ବି ଆପଣ ପାଇଯିବେ। ଓଭରଅଲ୍ ଇଣ୍ଟେରିୟର୍ ଏକ୍ସଟେରିୟର୍ ଗାଡ଼ିର କଣ୍ଡିସନ୍ ବହୁତ ହି ଭଲ ଅଛି। ଆଉ ଗାଡ଼ିର ଯଦି ପ୍ରାଇସ୍ କଥା କହିବେ, ତ ପ୍ରାଇସ୍ ଉପରକୁ ଯିବା ପୂର୍ବରୁ ଯଦି ଆପଣ ଫାଇନାନ୍ସ କରିବାକୁ ଚାହୁଁଛନ୍ତି କି ସୁଜିତ ଭାଇ ଆମେ ଫାଇନାନ୍ସ କରିବୁ, ଫାଇନାନ୍ସ ଆଭେଲେବୁଲ୍ ଅଛି। ଓଡ଼ିଶାର ଯେକୌଣସି କୋଣରେ ବି ଆପଣ ଥାଆନ୍ତୁ, ମୁଁ ଆପଣଙ୍କୁ ଲୋନ୍ କରିକି ଦେବି, କିନ୍ତୁ ଆପଣଙ୍କ ସିବିଲ୍ଟାକୁ ଠିକ୍ କରିବେ। ସିବିଲ୍ କ'ଣ ସେଇଟା ଆପଣ ମନେ ରଖିଥିବ, ଯଦି ଆପଣ ଆଗରୁ କେଉଁଠି ଲୋନ୍ ନେଇଥିବେ ତାକୁ ଠିକ୍ ସମୟରେ ଯଦି ସୁଝିଥିବେ ନା, ତ ଆପଣଙ୍କର ବ୍ୟାଙ୍କ ସାଇଡ଼୍ରୁ ଗୋଟେ ସିବିଲ୍ ସ୍କୋର୍ ଆସେ, ସେ ସିବିଲ୍ ସ୍କୋର୍ ଆଧାରରେ ଆପଣଙ୍କୁ ଲୋନ୍ ପ୍ରୋଭାଇଡ଼୍ ହୁଏ। ସିବିଲ୍ ସ୍କୋର୍ କହିବାକୁ ଗଲେ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ କହିଲେ ଚଳେ, ସିବିଲ୍ ସ୍କୋର୍ଟା, ତ ସେଇଠୁ ହିଁ ଜଣାପଡ଼ିଯିବ ଆପଣଙ୍କ କ୍ୟାରେକ୍ଟର କ'ଣ, ଆପଣ ଲୋନ୍ ନେଇକି ଡିଫଲ୍ଟର ଅଛନ୍ତି କି ନାହିଁ, ସେଇଠୁ ହିଁ ଜଣାପଡ଼ିଯିବ। ସେଥିପାଇଁ ସବୁବେଳେ କହେ, ଯେଉଁଠୁ ବି ଲୋନ୍ କରୁଛନ୍ତି, ଟିଭି ହଉ ଫ୍ରିଜ୍ ହଉ, ଯାହା ବି ଲୋନ୍ କରୁଛନ୍ତି ବ୍ୟାଙ୍କ ସାଇଡ଼୍ରୁ, ତାକୁ ଠିକ୍ ସମୟରେ ପେମେଣ୍ଟ କରନ୍ତୁ। ଆଉ ବାହାରୁ ଯଦି କେଉଁଠୁ ଲୋନ୍ କରୁଛନ୍ତି, କେଉଁ ଲୋକ କତିରୁ ପଇସା ଆଣୁଛନ୍ତି କି କ'ଣ, ସେଇଟା ଅଲଗା ଜିନିଷ। ବ୍ୟାଙ୍କ ସାଇଡ଼୍ରୁ ଯଦି କିଛି ଲୋନ୍ କରୁଛନ୍ତି ତାକୁ ଠିକ୍ ସମୟରେ ପେମେଣ୍ଟ କରିଦିଅନ୍ତୁ। ଆଉ ଠିକ୍ ସମୟରେ ପେମେଣ୍ଟ କଲେ ସିବିଲ୍ ଓକେ ହେଲେ ଆପଣଙ୍କ ବଡ଼ ବଡ଼ ଲୋନ୍ ବି ଆପଣ ନେଇପାରିବେ। ଗାଡ଼ି କଥା ତ ଛାଡ଼ନ୍ତୁ, ଆପଣ ପର୍ସନାଲ୍ ଲୋନ୍ ନେଇପାରିବେ, ଷ୍ଟଡି ଲୋନ୍ ବି ହେଇପାରିବ, ଯାହା ବି ଲୋନ୍ କରିବାକୁ ଚାହିଁବେ କରିପାରିବେ। ସେଥିପାଇଁ ସିବିଲ୍ଟାକୁ ସବୁବେଳେ ଜଗନ୍ତୁ। ଆଉ ଯଦି କହିବେ ଗାଡ଼ିର ଡାଉନ୍ ପେମେଣ୍ଟ କେତେ ଦେବାକୁ ପଡ଼ିବ, ଡାଉନ୍ ପେମେଣ୍ଟ ଆପଣ ଯଦି ଲକ୍ଷେ ଟଙ୍କା ବି ଦେବେ ଆମେ ସେଇଟାକୁ ଲୋନ୍ କରିଦେବୁ, କିନ୍ତୁ ସବୁବେଳେ ଚେଷ୍ଟା କରନ୍ତୁ ଡାଉନ୍ ପେମେଣ୍ଟ ଟିକେ ଅଧିକ ଦେବା ପାଇଁ। ଡାଉନ୍ ପେମେଣ୍ଟ ଅଧିକ ଦେଲେ କ'ଣ ହେବ, ଇଏମ୍ଆଇ କମ୍ ଆସିବ, ଇଣ୍ଟରେଷ୍ଟ କମ୍ ଆସିବ, ଆଉ ଯେଉଁ ପେମେଣ୍ଟଟା ଇଣ୍ଟରେଷ୍ଟରେ ଅଧିକ ଦେଇଥାନ୍ତେ ବ୍ୟାଙ୍କକୁ, ସେଇ ପେମେଣ୍ଟଟାକୁ ଆପଣ ରଖିଦିଅନ୍ତୁ ଆପଣଙ୍କ ଫ୍ୟୁଚର୍ ପାଇଁ, କି ମ୍ୟୁଚୁଆଲ୍ ଫଣ୍ଡ ରଖିଦିଅନ୍ତୁ, ଆପଣ ପିଲାମାନଙ୍କ ଭବିଷ୍ୟତ ପାଇଁ ରଖିଦିଅନ୍ତୁ, ସେ ପଇସାଟା ଆପଣ ପଛରେ କାମ ଦେବ, କାହିଁକି ଅଯଥାରେ ବ୍ୟାଙ୍କକୁ ଦେଇକି ଇଣ୍ଟରେଷ୍ଟ ଗଣିବେ। ଯଦି ରେଟ୍ ଅଫ୍ ଇଣ୍ଟରେଷ୍ଟ କଥା କହିବେ ତାହେଲେ ଆପଣଙ୍କର ରିଡ୍ୟୁସିଂ ଫ୍ଲାଟ୍ରେ ଆସିବ 8%, ଯେଉଁଟା ଶୁଣିବାକୁ ଭଲ ଲାଗେ, ରିଡ୍ୟୁସିଂରେ ଆସିବ 13% ଟୁ ପ୍ଲସ୍ ଆସେ। ଆକ୍ଚୁଆଲି ଯେଉଁଠି ଆପଣ ବି ଲୋନ୍ କରୁଛନ୍ତି, ଯେଉଁ ସୋରୁମ୍ରୁ ଗାଡ଼ି ଫାଇନାନ୍ସ କରୁଛନ୍ତି ତାକୁ ଆପଣ ପଚାରନ୍ତୁ, ଫାଇନାନ୍ସରକୁ ପଚାରନ୍ତୁ, ରିଡ୍ୟୁସିଂରେ କରୁଛ କି ଫ୍ଲାଟ୍ରେ କରୁଛ। ଯଦି ରିଡ୍ୟୁସିଂରେ କରୁଛନ୍ତି ସେ ଏକ୍ଜାକ୍ଟଲି ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଅଛି ସେ କହିଦେବେ, ସେଇଟା 13%ରୁ ଷ୍ଟାର୍ଟ ହୁଏ। ଗାଡ଼ିର ରେଟ୍ ଯଦି କହିବେ, ଗାଡ଼ିର ରେଟ୍ ଲାଷ୍ଟ ଭିଡ଼ିଓରେ 6,85,000 ଦେଲା, ଏ ଭିଡ଼ିଓରେ ମୁଁ 6,80,000 କରିଦେଉଛି। ଆଉ ଗାଡ଼ି ଦମଦାର କଣ୍ଡିସନରେ ଅଛି, ଯଦି ଆପଣଙ୍କୁ ଗାଡ଼ି ଭଲ ଲାଗୁଛି ତାହେଲେ ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ ସାଇନା ମୋଟର୍ସକୁ। ଆଉ କେବେ ବି ଅନଲାଇନ୍ରେ ବୁକିଂ କରନ୍ତୁନି ଗାଡ଼ି ନ ଦେଖିକି। ଯଦି ଆପଣ ଦୂରରେ ଅଛନ୍ତି, ଭୁବନେଶ୍ୱର କି ଆପଣ ଯଦି ଚିହ୍ନା ପରିଚୟ ଅଛି, ମୋତେ ଫୋନ୍ କରିଦେବେ, ଆଜ୍ଞା ମୁଁ ଗୋଟେ ଦିନ ଆପଣଙ୍କ ପାଇଁ ଗାଡ଼ି ହୋଲ୍ଡ କରିଦେବି, ସେ ବାବୁ ଜଣେ ଆସିବେ, ଗାଡ଼ି ଦେଖିବେ, ଚଲେଇବେ, ସାଥିରେ ମେକାନିକ୍ ବି ନେଇକି ଆସନ୍ତୁ, ଗାଡ଼ି ଚଲେଇକି ଦେଖିକି ଯଦି ପସନ୍ଦ ହେଉଛି ତାପରେ ଆପଣ ବୁକିଂ କରି ମନୁଷ୍ୟ ନେଇଯାଇପାରନ୍ତୁ। ଆପଣ ଆଉ କେଉଁଠି ବି ଗାଡ଼ି ଯଦି ଫାଇନାଲ୍ କରୁଛନ୍ତି ଅନଲାଇନ୍ରେ କେବେ ବୁକିଂ କରନ୍ତୁନି, ଠକାମିର ଶିକାର ହୁଅନ୍ତୁନି। ସବୁବେଳେ ସାଇନା ମୋଟର୍ସର ପ୍ରୟାସ, ଆପଣ ଗୋଟେ ଗାଡ଼ି କିଣିଲା ବେଳେ କେବେ ଠକାମିର ଶିକାର ହୁଅନ୍ତୁନି। ଯଦି ଆଜି ଭିଡ଼ିଓ ଭଲ ଲାଗିଥିବ ନିହାତି ଆପଣଙ୍କର ମୂଲ୍ୟବାନ କମେଣ୍ଟ ଦେବେ, ଆଉ ଆମ ଚ୍ୟାନେଲକୁ ଲାଇକ୍ ଆଉ ଆପଣଙ୍କର ସବସ୍କ୍ରାଇବ୍ ପ୍ଲିଜ୍, ଆଜ୍ଞା ମୁଁ ହାତ ଯୋଡ଼ି କହୁଛି, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଆମର ମନୋବଳ ବଢ଼ିବ କି ଆପଣଙ୍କୁ ଭିଡ଼ିଓ ପ୍ରତିଦିନ ଆଣିବୁ। ଆଉ ଯଦି ଆପଣ ସବସ୍କ୍ରାଇବ୍ ନ କରିବେ, ଭିଡ଼ିଓ ଦେଖିକି ପଳେଇବେ, ତାହେଲେ ଆମେ ଏତେ କଷ୍ଟରେ ବର୍ଷାରେ ଭିଡ଼ିଓ କରୁଛୁ ଆଜ୍ଞା। ଆଉ ସେତିକି ଆପଣଙ୍କର ଆଶୀର୍ବାଦ ସେଇଭଳିଆ ସାଇନା ମୋଟର୍ସରେ ଥାଉ। ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଥରେ ଆପଣଙ୍କୁ ଆମ ଲୋକେସନ୍ଟା କହିଦେଉଛି, ଯଦି ଆପଣ ଭୁବନେଶ୍ୱର ସାଇଟ୍ରୁ ଆସୁଛନ୍ତି, ଆମ ଜାଗା ନାଁ ହେଉଛି ତମାଣ୍ଡ। ଯଦି ଆପଣ ଖଣ୍ଡଗିରି ସାଇଟ୍ରୁ ଆସୁଛନ୍ତି ତାହେଲେ ଅପୋଜିଟ୍ରେ ରହିବ ଆପଣଙ୍କ ଡିସି ବ୍ୟାଙ୍କ। ଯଦି ଆପଣ ଖୋର୍ଦ୍ଧା ସାଇଟ୍ରୁ ଆସୁଛନ୍ତି, ସାଇଟ୍ରେ ରହିବ ଲକ୍ଷ୍ମୀ ନାରାୟଣ ଟେମ୍ପୁଲ। ତଥାପି ଯଦି ନ ଜାଣିପାରିବେ ଗୁଗୁଲ୍ ମ୍ୟାପ୍ରେ ସର୍ଚ୍ଚ କରିଦେବେ ସାଇନା ମୋଟର୍ସ, ଏକ୍ଜାକ୍ଟଲି ଲୋକେସନ୍ ଆସି ପହଞ୍ଚିବେ। ତଳେ ସବୁବେଳେ ନମ୍ବର୍ ଆସୁଛି, ନମ୍ବର୍ରେ କଲ୍ କରିକି ବି ଆସିପାରିବେ। ରହିଲେ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।